ଦିସ୍ ଇଜ୍ ପ୍ରେଡିକ୍ସନ୍ ଅନ୍ ମାଥମେଟିକାଲ୍ ମଡେଲ୍ସ। ସେମାନେ ପ୍ରେଡିକ୍ସନ୍ କରୁଛନ୍ତି ଯେ ପିକ୍ ଯିବ ଏପ୍ରିଲ ମିଡ୍ ଏପ୍ରିଲ ବେଳକୁ, ପିକ୍ ଯିବ ବୋଲି, ପୁଣି ସେକେଣ୍ଡ ୱେଭ୍ଟା ପିକ୍ ଯିବ ମିଡ୍ ଏପ୍ରିଲ ବେଳକୁ। ସେ ଏଇଟା ଏପର୍ଯ୍ୟନ୍ତ ନାଇଦର ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସି କେହି ବା WHO କେହି ଏଣ୍ଡୋର୍ସ କରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସେ ପ୍ରେଡିକ୍ସନ୍ ପାର୍ଟକୁ ଯିବା ନାହିଁ, କିନ୍ତୁ ଏହା ସତ୍ୟ କଥା ଯେ ଆମର କିଛି ଜିଲ୍ଲାରେ ସଂଖ୍ୟା ବଢ଼ୁଛି। ଆପଣ ମୁଖ୍ୟତଃ ଆମର ଆଜି ଆମର ତ କଟକ ଖୋର୍ଦ୍ଧା ଥିଲା, ଇଏ ବି ଥିଲା, କଟକ ଥିଲା, ସୁନ୍ଦରଗଡ଼ ଆଜି କମିଯାଇଛି, ସୁନ୍ଦରଗଡ଼ ବି ଟିକେ ରହୁଥିଲା। ଏ ଆଉ ଗୋଟେ କନ୍ସର୍ଣ୍ଣ ହେଉଛି ନୂଆପଡ଼ା ଟିକେ ବଢ଼ିଯାଇଛି, ନୂଆପଡ଼ା ବିଷୟରେ ଆମେ ଜାଣିଛୁ ଛତିଶଗଡ଼ ବର୍ଡ଼ରରେ ନୂଆପଡ଼ା ବଢ଼ିଛି। ଟେଷ୍ଟିଂ ବଢ଼ାଯିବ, ମୁଖ୍ୟତଃ RT-PCR ହାରାହାରି ମତରେ ଆମେ 8,000 ପାଖାପାଖି କରୁଛୁ, 10,000କୁ ନେବା ପାଇଁ ଚେଷ୍ଟା ଚାଲିଛି।